ଶ୍ରୀରାମ ଗୁଡ଼ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ମୋ ପରିବାର ତରଫରୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ। ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଯଦି ଚ୍ୟାନେଲ୍ କିଏ ନୂଆ ଥାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ବାବାଙ୍କର ଭିଡ଼ିଓ ଏମିତି ସବୁଦିନେ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ ବାବାଙ୍କର ସାଇ ସଚରିତ୍ର ସମସ୍ତେ ଶୁଣନ୍ତୁ। ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଅଛି ଖୋଲି ଖାଲି କରି କହିଦିଅନ୍ତୁ, ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ, ମିଠା ଫଳ ହିଁ ପାଇବେ। ଦେଖନ୍ତୁ ବାବାଙ୍କୁ ବହୁତ ସୁନ୍ଦରରେ ସକାଳୁ ମାନେ ମର୍ଣ୍ଣିଂରୁ ସାଜସାଜି ହେଇଗଲାଣି। ଆଉ ଆପଣମାନଙ୍କର ଭଲ ପାଇଁ, ଆପଣମାନଙ୍କର ମଙ୍ଗଳ ପାଇଁ, ଘରର ମଙ୍ଗଳ ପାଇଁ, ସମସ୍ତଙ୍କର ଖୁସି ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ବାବାଙ୍କ ପାଖରେ ଗୋଟିଏ ଅତି ସୁନ୍ଦର ଦୀପଟିଏ ଲାଗୁଛି, ହେଉଛି ସତ୍ୟର ଦୀପଟିଏ। ଆଉ ଦେଖନ୍ତୁ ବାବାଙ୍କୁ ତ ସବୁଦିନେ ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି ଆଉ ଦେଖୁଥିବେ ମଧ୍ୟ। ଆଉ ସାଇ ସଚରିତ୍ର ବିଷୟରେ ଆପଣମାନେ ମନ ଧ୍ୟାନ ଦେଇକରି ଶୁଣନ୍ତୁ, ଆଉ ଯାହା କିଛି ମନରେ ଅଛି ଆପଣମାନେ ଭଗବାନଙ୍କୁ କହିଦିଅନ୍ତୁ। ଓମ୍ ସାଇରାମ। अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे ओम सैराम, ओम सैराम गण गण पतया नमः। चलो आज किछि बाबा को विषय रे सुनबा। सब दिन तो ब्लॉग वीडियो देखु छथि, आ 2 दिन हला बाबा को वीडियो माने साई सचरित्र विषय रे आपन मान के सुनो छथि। ଆଉ ଆପଣମାନଙ୍କର ମତାମତ କ'ଣ ହେଲା? ଭିୟୁଜ୍ ତ ଟୋଟାଲ ଆସିଲାନି, ବହୁତ ଦୁଃଖ ଲାଗିଲା, କାହିଁକିନା ଏଇଟା ହେଉଛି କଳିଯୁଗ। ଆଉ ବାବାଙ୍କ ବିଷୟରେ ଜାଣିବା ପାଇଁ କାହିଁକି ଆପଣମାନଙ୍କର ମାନେ ମନ ହେଉନି, ମାନେ ଇଚ୍ଛୁକ ହେଉନି କାହିଁକି, ଏଇଟା ଗୋଟେ ହେଲା ଇଏ। ଆଉ ଦେଖନ୍ତୁ ଭଗବାନଙ୍କ ବିଷୟରେ ଆମେ ଜାଣିବା ବହୁତ ଭଲ ନା କ'ଣ? ଭଗବାନଙ୍କ ବିଷୟରେ ଜାଣିବା କଳିଯୁଗ, ଆଜି ଅଛନ୍ତି କାଲିକି କୁଆଡ଼େ ଯିବ ଆମେ ବି ଜାଣିନାହାନ୍ତି, ଆମେ ବି ଜାଣିଛନ୍ତି କି କିଛି ଜାଣିନାହାନ୍ତି। ସେଥିପାଇଁ ଆମେ ଯେତେଦିନ ବଞ୍ଚିଛନ୍ତି ବହୁତ ଭଲରେ ବଞ୍ଚିବା, ଖୁସିରେ ବଞ୍ଚିବା, ଆଉ ହସ ଖୁସିରେ ବଞ୍ଚିବା, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ ଭାଇ ଭଉଣୀମାନଙ୍କ ପାଖକୁ। ମୁଁ ଏତିକି ସବୁବେଳେ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଜୀବନ ପଛେ ନକେ ପଡ଼ିଯାଉ, ଜଗତ ଉଦ୍ଧାର ହଉ। ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆଉ ସମସ୍ତେ ମୋ ଭାଇ ଓ ଭଉଣୀମାନେ ବହୁତ ହସ ଖୁସିରେ ଥାଆନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ। ଦେଖ ମାନେ ଦେହ ହେଇକି ରୋଗ ଅଛି ନା କ'ଣ? ଦେହ ଯଦି ଅଛି ରୋଗ ଅଛି, ମଣିଷ ଅଛି, ମଣିଷ ଯଦି ଅଛି ଚିନ୍ତା ଅଛି, ଏଇଟା ଗୋଟେ ହେଲେ ମେନ୍ ମାନେ ମଣିଷ ମାତ୍ରକେ ଚିନ୍ତା ଥାଏ, କୌଣସି ନା କୌଣସି କାହାର କେଉଁ ପ୍ରକାର ଅଭାବ ଥାଏ, କାହାର କୌଣସି ପ୍ରକାର ଟେନସନ୍ ଥାଏ, ଏଇଟା ବି ସମସ୍ତେ ଜାଣିଥିବେ। ସମସ୍ତଙ୍କର ତ ଗୋଟେ ପ୍ରକାର ନାହିଁ, ମାନେ କାହାର ଧନ ସମ୍ପତ୍ତିରେ ଟେନସନ୍ ଅଛି, କାହାର ସ୍ୱାମୀରେ ଟେନସନ୍ ଅଛି, କାହାର ପୁଅ ଝିଅର ଟେନସନ୍ ଅଛି, କାହାର କୌଣସି ପ୍ରକାର ଟେନସନ୍ ଅଛି, କାହାର ଭଲ ପାଇବାରେ ଟେନସନ୍ ଅଛି, କାହାର କେଉଁ ପ୍ରକାର ଟେନସନ୍ ଥାଏ, ଟେନସନ୍ ଯେମିତି ନଥାଇକି ନାହିଁ କାହାର ବି, ସବୁରେ ଅଛି। ଆଜି ଦେଖିବା ଗୋଟିଏ ଛୋଟିଆ କଥାଟେ ମୁଁ କହୁଛି ଆପଣମାନଙ୍କୁ ସମସ୍ତଙ୍କୁ, ଯଦି ଆମେ ଆଗକୁ ଯିବା, ଆଗକୁ ଯଦି ଯିବାକୁ ପଡ଼ିବ, କେତେ କଣ୍ଟା କେତେ କ'ଣ ଥାଏ ତାକୁ ସାମ୍ନା କରିବାକୁ ପଡ଼ୁଛି, ସାମ୍ନା କରି ଯାଇ ଯିବାକୁ ମଧ୍ୟ ପଡ଼ୁଛି, ଏ ଜିନିଷ ବି ହୋଇଥାଏ। କ'ଣ ହେଉଛି ବାବା, ବାବାଙ୍କ ଉପରେ ଆମେ ବିଶ୍ୱାସ ରଖିବା, ପ୍ରୋବ୍ଲେମ୍ ତ ଆସୁଛି ତା ବୋଲି କହିବାନି ଯେ ଆରେ ତୋର ତ ଦେହ ଖରାପ ହେଉଛି, ତୋର ତ ପ୍ରୋବ୍ଲେମ୍ ଆସୁଛି, ବାବାଙ୍କୁ କାହିଁକି ମାନୁଛୁ, ଏଇଟା ଗୋଟେ ଭୁଲ ଧାରଣା ନା କ'ଣ? ଭୁଲ ଧାରଣା ନା? ସମସ୍ତେ ଯଦି ଜାଣିଥିବେ ମୋ କମେଣ୍ଟରେ ନିହାତି ଭାବରେ ଲେଖିଲା, ଏଇଟା ହେଉଛି ନିହାତି ଭୁଲ ଧାରଣା। କାହିଁକି ଭୁଲ ଧାରଣା? କର୍ମରେ ଯାହା ଅଛି ଭୋଗିବାକୁ ସେ ପଡ଼ିବ। ଏବେ ଦେଖ ମୋତେ ଏମିତି ବେମାର ହେଉଛି, ଏବେ ରିସେଣ୍ଟଲି ମାସେ ଭିତରେ କମସେ କମ 50-60 ହଜାରଟା ମୋ ଭଳି ଖର୍ଚ୍ଚ ହେଇଗଲାଣି, ତା ବୋଲି ମୁଁ କହିବିନି ଯେ ଏଇଟା ସବୁ ବାବାଙ୍କ ଯୋଗୁଁ ହେଉଛି ନା, ମୋ ନିଜ କର୍ମ ଫଳ ହେଉନି, ମୁଁ କରିଥିବା କର୍ମ, ମୋର କରିଥିବା କର୍ମ ହିଁ ମୋତେ ସେଇ ଫଳ ମିଳୁଛି, ମୁଁ ଏଇଟା ଭୋଗୁଛି। ସେଇଟା ହିଁ ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଉଛି। ଆଉ ଦେଖିବାକୁ ଗଲେ ସ୍ୱାମୀଟେ ପାଇଁ ମୁଁ ପାଇଛି, ବହୁତ ଭଲ, ବହୁତ ଭଲ ସ୍ୱାମୀଟିଏ ପାଇଛି, କେଉଁଥିରେ ବି କମି ନାହିଁ, ସବୁଗୁଣ ସର୍ବଗୁଣରେ ସମ୍ପୂର୍ଣ୍ଣ, କର୍ମକ୍ଷେତ୍ରରେ ବି ଭଲ, କେବେ ବି ତାଙ୍କର ଇଏ ନାହିଁ କି ମୁଁ କାମ କରିବିନି, କିଛି ସବୁବେଳେ କାମ, କାମରେ ତାଙ୍କର ଜ୍ଞାନ, ଝିଞ୍ଜଟ ମାଡ଼ୋଳ ଏଯାକରେ କିଛି ନାହିଁ, ବହୁତ ବଢ଼ିଆ। ଆଉ ତାଙ୍କୁ ପାଇକି ମୁଁ ବହୁତ ଖୁସି, ମୁଁ ଯଦି ରହିଥାନ୍ତି ବହୁତ ଖୁସିରେ ରହିଥାନ୍ତି, ସତ କଥା କହୁଛି, ମୋତେ ଏମିତି ରୋଗ ହୋଇନଥାନ୍ତା, ଆଉ ମୁଁ ଖୁସିରେ ରହିଥାନ୍ତି, କ'ଣ ହେଉଛି ମୁଁ ବି ନିଜେ ଜାଣିପାରୁନି।
ସେଇଟା ହେଉଛି କର୍ମର ଫଳ। ମୁଁ ଯାହା କର୍ମ କରିଛି ତାହା ମୁଁ ଭୋଗୁଛି, ଏଇଟା ହେଉଛି ଠିକ। ଯନ୍ତ୍ରଣା ହେଉଛି ଅଧିକ, କହିବି କାହାକୁ କରୁନି, କହିଲେ ବି କହିବି ପାରିବିନି, ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି। କାହିଁକିନା କଷ୍ଟ ତ ଅଧିକ ହେଇଯାଉଛି, ମାନେ ଯେତେବେଳେ ମେଡ଼ିକାଲ ଯାଉଛି, ଯେଉଁ କହନ୍ତି ନା ଜମ ଦ୍ୱାରା, ମେଡ଼ିକାଲ ଯେତେବେଳେ ମୁଁ ଯାଏ ସେତେବେଳେ ବହୁତ ମୋତେ କଷ୍ଟ ହୁଏ, ବହୁତ ମାନେ କଷ୍ଟ ମାନେ କଷ୍ଟ ଦେଖୁଥିବେ। ମୁଁ ତ ଟେକୁଛି, ହାତଟା ଚୁଡ଼ି କାଢ଼ିଦେଇଛି, ଗୋଟେ ଚୁଡ଼ି ଲଗେଇଛି, ଏପଟ ସାଇଡ଼ଟା ଦେଖୁଥିବେ ପୁରା ଫୁଲିକି ରହିଛି, ଏପଟେ ଶିର ଦେଖାଯାଏନି, ମାନେ ଭେନ୍ ଭେନ୍ ଦେଖାଯାଏନି ଟୋଟାଲ। ଏପଟେ ପୁରା ଏପଟେ ଗୋଟେ ପାଞ୍ଚଟା ଇଞ୍ଜେକ୍ସନ୍ ଲଗେଇଲେ, ଏପଟେ ଲଗେଇଲେ ସାଲନ୍ ଲଗେଇଲେ, ରାତି ସାରା ସାଲନ୍ ଲାଗିଛି ମୋତେ। ଏବେ ମୁଁ ଯାଇଥିଲି କାର୍ଡ଼ ମେଡ଼ିକାଲରୁ ମୋତେ ମନା କରିଦେଲି, ବରହମପୁର ନେଲେ, ବରହମପୁରଠୁ ମୁଁ ପୁଣି ଆଉଥିଲି ଗୋଟେ ପ୍ରାଇଭେଟ୍ ମେଡ଼ିକାଲ ବୋଲି ଦେଖେଇକି ଆସିଲି। ଆକ୍ଚୁଆଲି ମୋତେ ଟିକେ ଭଲ ଲାଗୁଛି, କାହିଁକି ମୋତେ ଭଲ ଲାଗୁଛି, ମୋ ମନଟା ଯଦି ଖୁସି ଅଛି, ମୋ ଦେହ ପୁରା ଖୁସି ରହିବ, ମୁଁ ଜାଣିଛି ମୋତେ କୌଣସି ପ୍ରକାର ମୁଁ ଭାବୁନି ଯେ ମୋର ଏମିତି ଗୋଟେ ବଡ଼ ରୋଗ ମୋତେ ହେଇଯାଇଛି, ମୁଁ ମନକୁ ଆଣୁନି ମୋର ଗୋଟେ ବଡ଼ କିଛି ଗୋଟେ ରୋଗ ହେଇଯାଇଛି, କାହିଁକି ମୁଁ ଭାବୁନି। ମୋର ତ ହେଉଛି ଗୋଟେ ଟେନସନ୍, ମୋ ଟେନସନ୍ ଯୋଗୁଁ ଏମିତି ହେଉଛି। ଟେନସନ୍ କାହାକୁ ନଥାଏ, ସମସ୍ତଙ୍କୁ ଥାଏ। ମୁଁ କହିଲି ନା ଆଗରୁ, ଏବେ ଟିକେ ପୂର୍ବରୁ କହୁଥିଲି, କାହାର କୌଣସି ପ୍ରକାର ଟେନସନ୍ ଥାଏ, କାହାର ପଇସା ମାନେ ମର୍ଣ୍ଣିଂରେ ପ୍ରକାର ଟେନସନ୍ ଥାଏ, ଏଇଟା ହେଉଛି ନାହିଁ। ପଇସାର ଟେନସନ୍ ଥାଏ, କାହାର ପୁଅ ଝିଅର ଟେନସନ୍ ଥାଏ, କାହାର ସ୍ୱାମୀର ଟେନସନ୍ ଥାଏ, କାହାର ପ୍ରେମର ଟେନସନ୍ ଥାଏ, ଏମିତି ସବୁ ଅଛି। ତା'ର କେଉଁ ପ୍ରକାର ପାଞ୍ଚ ପ୍ରକାର ସବୁ ଅଛି, ଆମର ପାଞ୍ଚଟା ଆଙ୍ଗୁଠି ଆମେ ଦେଖୁଛନ୍ତି ସବୁ ସମାନ ନୁହନ୍ତି, କାହିଁକି ଛୋଟ ବଡ଼ ହେଲା, କେଉଁଟା ଛୋଟ କେଉଁଟା ବଡ଼, ଏମିତି ତା ବୋଲି ଆମେ ଟେନସନ୍ ଦେଇ ନେବା, ଭଗବାନଙ୍କୁ ଡାକିବାନି, ଏଇଟା ଗୋଟେ ଏମିତି କଥା ନୁହଁ। କାହିଁକି ନା ଭଗବାନଙ୍କୁ ଡାକିବା, ଭଗବାନ ଉପରେ ଭରସା ରଖିବା, ବିଶ୍ୱାସ ରଖିବା। ଆଉ ଗୋଟେ କଥା ମୁଁ ଆଗରୁ ମୋ ଭାଇ ଭଉଣୀ ମାନେ କହିଦେଉଛି, ମୁଁ ଗୋଟେ ଗୋଟେ ଚୁଡ଼ି କାହିଁକି ଲଗେଇଛି, କିଛି ଖରାପ ଭାବିବେନି, ମୋ ମାଆ ଭଉଣୀ ମାନେ ଦେଖିଲେ ବି ସିଓର କହିବେ। ଆଉ ଏଇଟା ମୋର ହାତଟା ପୁରା ଫୁଲା ହେଇଯାଇଛି, ଚୁଡ଼ିଟା ଏପଟେ ଯେତେବେଳେ ଆସୁଛି ହେରି ବହୁତ ଜୋର ପେନ୍ ହେଉଛି, ମାନେ କାଟୁଛି ହାତଟା, ସେଥିଯୋଗୁଁ ମୁଁ ଚୁଡ଼ିଟା ଗୋଟେ ଚୁଡ଼ି ଲଗେଇ ଦେଇଛି ଏମିତି। ଆଉ କ'ଣ ହେଉଛି ମୁଁ ବି ଜାଣିପାରୁନି, ଟେନସନ୍ ତ ହେଉଛି, ଟେନସନ୍ ଯୋଗୁଁ ଏସବୁ ରୋଗ ହେଉଛି ମୋତେ, ମୁଁ ବି ଜାଣିଦେଇଛି ଆଉ ଜାଣିଛି ମଧ୍ୟ, କାହିଁକି ନା ଏଇଟା ମୋର କର୍ମର ଫଳ। ସେମିତି ଉଦାହରଣ ମୁଁ ଦେଇଦେଉଛି, ତା'ପରେ ମୁଁ ବାବାଙ୍କ ବିଷୟରେ କହିବି, କିଛି ବ୍ୟସ୍ତତା ହୁଅନ୍ତୁନି, ମୁଁ ଆଗକୁ ଆପଣମାନଙ୍କ ପାଖକୁ ଯିବି, ବାବାଙ୍କ ବିଷୟରେ କହିବି ଆଉ ମୁଁ ଯେତିକି ଜାଣିଛି। କ'ଣ ହେଲା, ଦିନେ ବାବା ଯେତେବେଳେ ଆସିଥିଲେ ଶିରିଡ଼ିକୁ ଆଉ ଫେରିନଥିଲେ, 12 ବର୍ଷ ଥିଲେ ସେତେବେଳେ ବାବା। କ'ଣ ହେଲା, ଦିନେ ଗୋଟେ ବହୁତ ଦିନ ଧରିକି ବାବା ପୁରା ଦେଖା ଦେଲେନି ଆଉ ଶିରିଡ଼ିରେ। ତା'ପରେ ବହୁତ ଦିନ ପରେ ଗୋଟେ ଲିମ୍ବ ଗଛ ହେଲେ ବାବା ବସିଥିଲେ, ମାନେ ଧ୍ୟାନରେ ବସିଥିଲେ ବାବା। ତା'ପରେ ସେଇଠୁ ବହୁତ ଗାଁର ଲୋକମାନେ ଗଲେ, ବହୁତ ଡାକିଲେ କିନ୍ତୁ ଶୁଣିଲେ ବାବା, ବାବା ଶୁଣିନଥିଲେ, ସମସ୍ତଙ୍କର ଡାକ ହେଇଥିଲା, ତାଙ୍କେ ଧ୍ୟାନରେ ଥିଲେ, ଯୋଗ ଧ୍ୟାନ କରୁଥିଲେ, ତାଙ୍କୁ ଯୋଗୀ ବୋଲି କହୁଥିଲେ ବାବାଙ୍କୁ, ଅନ୍ୟ ନାମ ତାଙ୍କର ହେଉଛି ଯୋଗୀ, ଯୋଗୀ ବେଶରେ ତାଙ୍କେ ଥିଲେ। ଯୋଗୀ ବେଶରେ ମାନେ ଗୋଟେ ଖାଲି ମୁଣ୍ଡରେ ଗୋଟେ କପଡ଼ା ଲାଗିଥିଲା, ଗୋଟେ ଧୋତି ପିନ୍ଧିଥିଲେ, 12 ବର୍ଷର ବାଳକ ତାଙ୍କେ ଥିଲେ ସେତେବେଳେ ବାବା, ଗୋଟେ ଲିମ୍ବ ଗଛ ଗୋଟେ ତାଙ୍କେ ଯୋଗୀ ବିଷୟରେ ଧ୍ୟାନରେ ବସିଥିଲେ। ସମସ୍ତେ ଗଲେ, ଛୋଟରୁ ବଡ଼ ଲୋକ ପର୍ଯ୍ୟନ୍ତ ସବୁ ଗଲେ, କିଏ ଇଙ୍ଗିତ କଲେ, କିଏ କ'ଣ ଭାବିପାରିଲେ ବାବାଙ୍କ ଉପରେ, ମାନେ ଏବେ ଦେଖ ମୋର ଆଜି ଗୋଟେ ମୋର ଗୋଟେ ରୋଗ ହେଇଛି, କିଏ କେଉଁ ପ୍ରକାର ଭାବୁଛନ୍ତି, କିଏ କହୁଛନ୍ତି ଆର ପିଲାବେଳ ରୋଗଟା ଅଛି, କିଏ କହୁଛି ଆଗରୁ ଅଛି, ଏମିତି ସବୁ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଶୁଣୁଛି ଦୁନିଆ ଲୋକ ଦୁନିଆ କଥା କହିବାକୁ ପଡ଼ୁଛି, ସେଟା ବି ଶୁଣିବାକୁ ପଡ଼ୁଛି। ସେମିତି ଆମେ କ'ଣ ଭଗବାନ ତ ଶୁଣିଥିଲେ, ସେଇଟା ଗୋଟେ ଛୁଟିଆ କଥା, ଆମେ ତ ମଣିଷ ଜନ୍ମ କ'ଣ ଅଛି, କିଛି ନାହିଁ, ଭଗବାନ ପା ନିନ୍ଦା ଶୁଣିଥିଲେ, ଅପମାନ ଶୁଣିଥିଲେ, ଆମେ ବା କ'ଣ, ଆମେ ତ ନିମିତ୍ତ ମାତ୍ର। ସେଥିପାଇଁ ବୋଲିକିରି ଯିଏ ଯାହା କହୁ, ଯିଏ ଯାହା ନିନ୍ଦା କରୁ, ଯିଏ ଯାହା ଅପମାନ କରୁ, ସବୁ ଦୂରକୁ ଯାଉ, କିନ୍ତୁ ଏକ ହେଲା ମୋ ସ୍ୱାମୀ, ସପୋର୍ଟ ମୋତେ 100%, 100 to 100 ମୋ ସ୍ୱାମୀ ବହୁତ ଭଲ ପାଆନ୍ତି, ମୋତେ ବହୁତ ସପୋର୍ଟ କରନ୍ତି। ଏବେ ମୋତେ ଜଷ୍ଟ କହୁଥିଲି, ମୁଁ କଥା ହେଉଥିଲି, କହିଲେ ତମେ କାହା କଥା ଟେନସନ୍ ନିଅ, ମୁଁ କହିଲି ଏମିତି ଜଣେଇଲି କହୁଥିଲେ, କହିଲେ ଟେନସନ୍ ନିଅନି କାହାକୁ, ଯିଏ ଯେଉଁଟା କହିଲା କହିଲା ଛାଡ଼। ସେମିତି ସେ ହେଉଛନ୍ତି ମୋ ଭଗବାନ, ମୋ ସ୍ୱାମୀ ମୋତେ ଯେତିକି ସପୋର୍ଟ କରନ୍ତି। ସତରେ ମୁଁ ଯଦି ଆଉ ଗୋଟେ ଯଦି ସମ୍ପତ୍ତି ଗାଡ଼ି ବଙ୍ଗଲା ଦେଖିକି ବାହା ହେଇଥାନ୍ତି, ମୁଁ ଏତିକି ସୁଖ ପାଇନଥାନ୍ତି। ଆଉ ମୁଁ ନିଜେ ଯେଉଁ କଷ୍ଟ ପାଉଛି, ମୁଁ ନିଜେ ଯୋଗୁଁ, ମୋ କର୍ମ ଯୋଗୁଁ ମୁଁ କଷ୍ଟ ପାଉଛି, ମୋ ସ୍ୱାମୀ ଯୋଗୁଁ କିଛି ନାହିଁ, ମୋ ସ୍ୱାମୀ ବହୁତ ଭଲ। ଏମିତି ସେମିତି ବାବାଙ୍କର ବିଷୟରେ ଚାଲିଛି କଥା, ମଝିରେ ମଝିରେ ମୁଁ ମୋ ଘର କଥା ନେଇ ଆସୁଛି, ଟିକେ ଶୁଣିବେ ଧ୍ୟାନ ଦେଇକି। କ'ଣ କଲେ ବାବା, ଯେତେବେଳେ କିଏ ତ ଇଙ୍ଗିତ କଲେ ମୋତେ, ଯେମିତି ଏଇ ମୋ କଥାରେ ଯେମିତି କହୁଛି ଏକ୍ଜାମ୍ପଲ୍ ଦେଉଛି, ସେମିତି ବାବାଙ୍କୁ କେତେ ଲୋକ ଇଙ୍ଗିତ କଲେ, ମାନେ ଥଟା ମଜା କଲେ, ଏଇଟା ଗୋଟେ କ'ଣ ଏମିତି ବସିଛି, କିଏ ସେ ଗଛ ପାଖରେ ଗଛ ହାଣିବାକୁ ଗଲା, କିଏ ସେ ମାଟି ଟାଳିବାକୁ ଗଲା, ଏମିତି ବହୁତ ପ୍ରକାର ପ୍ରୋବ୍ଲେମ୍ ଆସିଲା।
କିନ୍ତୁ ବାବା ସେଇଠି ବସିଥିଲେ ଚାରି ବାବା ତାପରେ କେତେ ଦିନ ପରେ ବାବା ସେଇଠୁ ଉଭାନ ହେଇଗଲେ କେତେ ଦିନ ପରେ ବାବା ଉଭାନ ହେଇଗଲେ ହେଲା ପରେ ତାଙ୍କୁ ଜଣେ ସେଠି ଥିଲେ ଉଭାନ ହେଉଥିଲେ ପୁଣି ଆସୁଥିଲେ ଉଭାନ ହେଉଥିଲେ ପୁଣି ଆସୁଥିଲେ ଏମିତି ଚାଲିଥିଲା ଜଣେ ବାଇଜାମା ମାନେ ଶିରିଡ଼ି ବାସିନ୍ଦା ଥିଲେ ତାଙ୍କ ସ୍ୱାମୀ ଥିଲା ମାଲସାପତି କ'ଣ ହେଲା ସେଠି ବସିଥିଲେ ବାବା ସେ ମାଟି ଖୋଳିବା ପରେ ମାନେ ଚାରି କୋଣେ ଚାରିଟା ଦୀପ ଲାଗିଥିଲା ଚାରିଟା ଦୀପ ଲାଗିଥିଲା ବାବା ଯେଉଁ ବସିଥିଲେ ନିମ୍ବ ଗଛ ମୂଳେ ମାନେ ସମସ୍ତେ ସମାନେ ନୁହନ୍ତି ଗାଈଜାମା ବହୁତ ଭଲ ପାଉଥିଲେ ସେ ତାକୁ ବି ଖାଇବାକୁ ନେଇକି ବି ଯାଉଥିଲେ ମାନେ ତାଙ୍କ ଘର ଫ୍ୟାମିଲିରେ ଲୁଚେଇକି ନଥିଲେ କିନ୍ତୁ ଗାଈଜାମାର ପୁଅ ଝିଅ କିଏ ନଥିଲେ ବାବା ଗାଈଜାମାଙ୍କର ପୁଅ ଝିଅ ନଥିଲେ ସେତେବେଳେ ଏଇଟା ଦେଖ ମୁଁ ଆଗକୁ ଆଗକୁ କହିବି ଗାଈଜାମା ବିଷୟରେ କଥାଟା ଆଉ ନିଶ୍ଚୟ ମନ ଧ୍ୟାନ ଦେଇକିରି ଶୁଣିବେ ଆଉ ମଝିରୁ ଜମାରୁ କ୍ଲିକ୍ କରିବେନି ଫାଷ୍ଟ ଲାଷ୍ଟ ଯାଇ ଶୁଣିବେ ବହୁତ ଲଙ୍ଗ୍ ହେଇଗଲେ ଆପଣମାନେ ଶୁଣିବେନି ବୋଲି ମୁଁ ଅଧା ଅଧା ହେଇକି କହୁଛି ଗାଈଜାମା ବିଷୟରେ ଏତିକି ଶୁଣିଥାନ୍ତି ବାଇଜାମା ସବୁ ତିନି ଖାଇବାକୁ ନେଇକିରି ଆସୁଥିଲେ ବାବାଙ୍କ ପାଇଁ ଆଉ ବାବାଙ୍କ ସାମ୍ନାରେ ମୁଁ କହୁଛି ଏଇଟା ସିଓର ସତ୍ୟ ଘଟଣା ଶିରିଡ଼ିର ହେଉଛି ଘଟଣା ଆଉ ସେଥିପାଇଁ ଆମେ ତ ଭଗବାନ ଉପରେ ଭରସା ରଖିବା ବିଶ୍ୱାସ ରଖିବା ଯିଏ ଯାହା କହୁଛି କହୁ ନା କ'ଣ ଯିଏ ଯାହା କହୁ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ କୌଣସି ଅସୁବିଧା ନାହିଁ କୌଣସି ଅବଜେକ୍ସନ୍ ନାହିଁ କିଛି ନାହିଁ ଚାଲ ଏମିତି ସେଇଦିନର ଘଟଣା ଥିଲା ଏମିତି ପୁଣି ଆମେ ଯିବା ନେକ୍ସଟ ଅଧ୍ୟାୟକୁ ମାନେ ଗାଈଜାମା ଆଉ ବାବାଙ୍କ ବିଷୟରେ କଥା କହିବି ଦୀପଟା ଲାଗିଛି ଦୀପ ବି ମୁଁ ଦୀପ ବଧିବାର ମଧ୍ୟ ମୁଁ କହିବି ଚାଲ।